377 ଅନୁସାରେ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଆଜି ମୁଁ ଉଠାଇଛି ଲୋକସଭାରେ ଏବଂ ଗନ୍ଧମାର୍ଦ୍ଦନ ଆପଣ ଜାଣିଛନ୍ତି 1983 ମସିହାରେ ତତ୍କାଳୀନ କଂଗ୍ରେସ ଦଳର ସରକାର ଖଣି ଲିଜ୍ ଦେଇଥିଲା ଏବଂ 97 କିଲୋମିଟର ବ୍ୟାପିକି ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଯେଉଁଠି ନୃସିଂହନାଥ ହରିଶଙ୍କର ମନ୍ଦିର ଅଛି, ଝରଣା ନଦୀ, ପ୍ରାକୃତିକ ପରିବେଶ, ଦୁର୍ଲଭ ବନୌଷଧି ଅଛି, ଖଣି ଖନନ ଦ୍ୱାରା ସବୁ ନଷ୍ଟ ହୋଇଯାଇଥାନ୍ତା। ତା ବିରୁଦ୍ଧରେ ଦୀର୍ଘ 8 ବର୍ଷର ଜନ ଆନ୍ଦୋଳନ ପରେ ତତ୍କାଳୀନ ସରକାର ପୁଣି ଥରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେଉଁ 47 ବର୍ଷର ବକ୍ସାଇଟ୍ ଉତ୍ତୋଳନ ପାଇଁ ଖଣିପଟା ବାଲ୍କୋକୁ ଦେଇଥିଲେ, ତାକୁ ସେ ଲିଜ୍କୁ ବାତିଲ କରିଥିଲେ। ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ପୁଣି ଥରେ ଉଦ୍ୟମ ହୋଇଥିଲା ଖଣି ଖୋଲିବା ପାଇଁ, ପୁଣି ଆନ୍ଦୋଳନ ହେଲା, ବନ୍ଦ ହେଲା। ପୁଣି ଜେ ବି ପଟ୍ଟନାୟକ ସରକାର ସମୟରେ ପୁଣି ଥରେ 95ରେ ଆରମ୍ଭ ହୋଇଥିଲା, ପୁଣି ଲୋକ ଆନ୍ଦୋଳନ କଲେ, ବନ୍ଦ ହେଲା। ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ 2 ଥର ପ୍ରୟାସ ହୋଇଥିଲା, ଥରେ ବେଦାନ୍ତକୁ ଦେବା ପାଇଁ ପ୍ରୟାସ ହୋଇଥିଲା, ଆଉ ଥରେ ନାଲ୍କୋକୁ ଦେବା ପାଇଁ ବି ପ୍ରୟାସ ହୋଇଥିଲା। 4-5 ହଜାର ଲୋକ ଆମେ ନବୀନ ନିବାସକୁ ବି ଯାଇଥିଲୁ, 150 ଲୋକ ବିଜୁ ପଟ୍ଟନାୟକଙ୍କୁ ସାଇକେଲ ଯାତ୍ରା ବି ଯାଇଥିଲୁ। ଏବଂ ଯେହେତୁ ବାରମ୍ବାର ସେ ଗନ୍ଧମାର୍ଦ୍ଦନରେ ଥରେ ଐତିହାସିକ ଜିତ୍ ହୋଇଛି ଏବଂ ଗନ୍ଧମାର୍ଦ୍ଦନ ଥରେ ନଷ୍ଟ ହେଲେ ଆଉ ଥରେ ତିଆରି କରିହେବ ନାହିଁ, ନୃସିଂହନାଥ ହରିଶଙ୍କର ଭଳିଆ ପର୍ଯ୍ୟଟନସ୍ଥଳୀ ଅଛି, ବୌଦ୍ଧପୀଠ ଅଛି, ସେଥିପାଇଁ ଆଜି କେନ୍ଦ୍ର ସରକାର ପାଖରେ ମୁଁ 377 ଅଧିନିୟମ ଅନୁସାରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ଆଜି ଲୋକସଭାରେ କରିଛି ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟିଏ ଜାତୀୟ ସମ୍ପତ୍ତି ରୂପେ କେନ୍ଦ୍ର ସରକାର ଘୋଷଣା କରନ୍ତୁ। ନୃସିଂହନାଥ ହରିଶଙ୍କର ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି ତାକୁ କେନ୍ଦ୍ର ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତୁ, ଦୁର୍ଲଭ ବନୌଷଧିର ସଂରକ୍ଷଣ କରନ୍ତୁ। ଏ ପ୍ରସଙ୍ଗ ଆଜି ଲୋକସଭାରେ ମୁଁ ଉଠାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।